ପୁଅ ତ ଚାଲିଗଲା କହିବି କଣ। ସନ୍ଧ୍ୟାବେଳେ ସିଏ ବର୍ଷା ପବନ ହେଲା, ସିଏ ଘର ଭିତରେ ଜ୍ୱର ହେଉଛି କହିକି ଶୋଇଥିଲା। ଆଉ 10ଟା ବେଳକୁ ଲାଇନ୍ ଆସିଲା, ଯେମିତି ଆମେ ଖାଇବାକୁ ଡାକିଲୁ, ଡାକିଲା ବେଳକୁ ସେ ସୁଇସାଇଡ୍ କରିଛି। ଆମେ କବାଟ ଭାଙ୍ଗିକି ତାକୁ ତଳକୁ ଆଣିଲୁ, ହସ୍ପିଟାଲ ନେଲୁ। ହସ୍ପିଟାଲରେ କହିଲେ ଆଉ ନା, ହଁ ସେମିତି କ'ଣ ଗୋଟେ ମେସେଜ୍ ଆସିଛି, ଆଉ ତା ମମି ଆଉ ମୋ ଝିଅ ଟିକେ ଜାଣିଥିବେ, ମୁଁ ଟିକେ କମ୍ ଜାଣେ ଆଜ୍ଞା, ମୁଁ ଟିକେ କାମରେ ସବୁବେଳେ ପଳାଏ, ମୁଁ ଟିକେ ଏଗୁଡ଼ା ଜାଣିନାହିଁ। କିନ୍ତୁ ହଁ ମୁଁ ଏମିତି ଶୁଣିଛି, ଏମିତି ଶୁଣିଛି ଖାଲି, ମୁଁ କ୍ଲିଅର ଜାଣିନାହିଁ ସତ କଥା। ପୁଅ ନାହିଁ ମିଳିବ ଯେମିତି ମାନେ କାନୁନରେ ସେମିତି, ହଁ ସେ ଆଟାକ ହେଇଥିଲା ଥରେ, କାର ଫାର ଭାଙ୍ଗି ଦେଇଥିଲେ, ଶହୀଦନଗର ଥାନାରେ ଦିଆ ହେଇଥିଲା। ନା ଦୁଃଖରେ ସେମିତି କିଛି କହିନି, କାଲି ତ ସେ ଶୋଇଥିଲା ଆଉ ସକାଳୁ କୁଆ ଯାଇନି, ଶୋଇଥିଲା ଆଉ ସେ ସନ୍ଧ୍ୟାବେଳକୁ କଥାବାର୍ତ୍ତା ବି ହେଇଥିଲା ତା ମମି ସାଙ୍ଗରେ, ଆଉ ସେ ଯେତେବେଳେ ସନ୍ଧ୍ୟା ପରେ ସେ ଲାଇନ୍ ପଳେଇଲା, ଯେମିତି ଆମେ ଆଉ ଡାକିନଥିଲୁ, ଆମେ ଟିକେ ଅଲଗା ବସିକି ଆମେ କଥାବାର୍ତ୍ତା ହଉଥିଲୁ। ଆଉ ନାଇଁ ମୁଁ କିଛି ଚାହୁଁଛି ସେ ନ୍ୟାୟଟା ମିଳୁ, ଆଉ କ'ଣ କହିବି। ମାନସିକ ଚାପ କିଛି ନାହିଁ, ଆମ ଘର ଭିତରେ ତ ସବୁ ହସଖୁସି, ତାର ଅଭାବ କ'ଣ ଆଜ୍ଞା। ମୋର କହିବା କଥା ଯେ ସିଏ କାହିଁକି ଏମିତି କଲା ବି, ମୁଁ ମତେ ପରଦିନ କଲ୍ କରି କହିଥିଲେ କି ସେ ଗୋଟେ ଝିଅ ସହିତ ରିଲେସନରେ ଥିଲା, ଜିଜ୍ଞାସା ମହାରାଣା ତା ନା, ସେ ହାଇଟେକ୍ ମେଡିକାଲରେ ଡେଣ୍ଟାଲ ପଢେ। ହଁ ସେ ତାରି ସେ ଯୋଉ ଝିଅକୁ ଭଲ ପାଉଥିଲା, ସେ ଝିଅ ଆଉ ଗୋଟେ ପୁଅକୁ ଭଲ ପାଉଥିଲା ରଶ୍ମି, ଆଉ ରଶ୍ମି ହଉଛି ମାନେ ଏବେ ପୁରା ଇନଭଲ୍ଭମେଣ୍ଟରେ ରଶ୍ମି ହିଁ ମେନ୍ କଲ୍ପ୍ରିଟ୍, ଆଉ ରଶ୍ମି ଆଉ ଇଏ ଜିଜ୍ଞାସା ଦି ଜଣ ମିଶିକି ଆଜେକ୍ସକୁ ବ୍ଲାକମେଲ୍ କରୁଥିଲେ। ଆଉ ଆଜେକ୍ସ ମତେ ନିଜେ କହିଛି କି ମୁଁ ବହୁତ ହଇରାଣ ହଉଛି, ଆଉ ମୁଁ କହିଲି ତୁ ତାକୁ ଛାଡ଼ି ଦଉନୁ କାହିଁକି, ତୁ ତାକୁ କାହିଁ ଧରିକି ଅଛୁ। ସେ କହିଲା କି ନାଇଁ ଆଉ ଦେଖିବା ଗୋଟେ ସମାଧାନ ବାହାର କରିବା, ତାପରକୁ ଆଉ କାଲି ହଠାତ୍ କିନି ରାତିରେ ସୁସାଇଡ୍ କରିଦେଇଛି। ଭାଇ ଯୋଉ ବ୍ଲାକମେଲ୍ କଥା କହୁଥିଲେ, କଣ ତାଙ୍କ ପାଖରେ ଥିଲା ଯେ ବ୍ଲାକମେଲିଂ କରିବାକୁ ଭୟଭୀତ କରୁଥିଲା, ଡରଉଥିଲା? ସେଇଟା ଡିଟେଲରେ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ମତେ ଠିକସେ, କିଛି ଫଟୋ ଭିଡିଓ ମୋବାଇଲ ନାହିଁ। ସେଇଟା ଅକ୍ଷୟ ତ ମତେ କେବେ କିଛି କହିନି, ଆଜେକ୍ସ ତ ମତେ କେବେ କିଛି କହିନି ସେ ବିଷୟରେ, କିନ୍ତୁ ସେ ବହୁତ ମେଣ୍ଟାଲି ହାରାସ ହେଇକି ଥିଲା ଆଉ ବହୁତ ମେଣ୍ଟାଲି ଡିଷ୍ଟର୍ବ ହେଇଥିଲା। ସେ ସିଏ ପାଖାପାଖି 15-20 ଦିନ ହବ ହାରାସ ହେଇକି ଥିଲା, ରେଗୁଲାର ସେ ମୋ ସହିତ ଫୋନରେ କଥା ହୁଏ, ଆଉ ସେ ଡେଲି କହେ କି ଆଉ ତା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ବୁଝିଦବା, କାହିଁକି ନା ରଶ୍ମି ସହିତ ସେ ଗାଡ଼ିରେ ଯିବା ଆସିବା କରୁଛି, ରଶ୍ମି ସହିତ ସେ ରହିଯାଉଛି, ହଁ ତ ସିଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ତୁ ତା ପାଇଁ ଗୋଟେ ବୁଝିଦେ, ସେ ସ୍କୁଟିରେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ, ଆଉ ରଶ୍ମି ସହିତ ଯିବା ଆସିବା କରିବନି। ରଶ୍ମି ମତେ ବହୁତ ହଇରାଣ କଲାଣି ସବୁ ଏମିତି ସବୁ ମେଣ୍ଟାଲ, ସିଏ ଯେବେଠୁ ଜିଜ୍ଞାସା ଆଉ ଅକ୍ଷୟ ଯେତେବେଳେ ରିଲେସନରେ ରହିଲେ, ସେବେଠୁ ସେ ପୁଅ ତାଙ୍କ ଭିତରେ ପଶିବା ପାଇଁ ଚାହୁଁଥିଲା। ସେ ପୁଅଟା ହଉଛି ଜିଜ୍ଞାସାର ବେଷ୍ଟ ଫ୍ରେଣ୍ଡ, ନା ନା ବ୍ଲାକମେଲ ଟଙ୍କା ମାଗୁନଥିଲା, କିନ୍ତୁ ସେ ଝିଅଟା ରେଗୁଲାର ତା ପଇସାରେ ଖାଏ ପିଏ ବୁଲେ ଆଉ ପଇସା ମାଗେ। ଏବେ 15 ଦିନ ପୂର୍ବରୁ ମତେ କହିଲା କି ଅକ୍ଷୟ କହିଲା କି ଆଉ ତାକୁ 15,000 ଦେବି ନା ନାହିଁ, ମୁଁ କହିଲି କଣ ପାଇଁ ମାଗିଛି, କହିଲା କି ସେ ଫେଲ ହେଇଯାଇଛି, 3-4 ସବଜେକ୍ଟରେ ଫେଲ ହେଇଯାଇଛି, ବ୍ୟାକ୍ ପେପରରେ ବ୍ୟାକ୍ରେ ଫେଲ ହେଇଯାଇଛି, ତ ତା ଘରେ ମାଗିପାରୁନି, ତାକୁ ଲାଜ ଲାଗୁଛି, ଏବେ ତମେ ମତେ ଦିଅ, ମୁଁ ଦେବି ନା ନାହିଁ। ମୁଁ ତାକୁ ମନା କଲି ନ ଦେବା ପାଇଁ, କିନ୍ତୁ ମୁଁ ପରେ ଏବେ ମୁଁ କାଲି ଦେଖିଲା ବେଳକୁ ଫୋନ ପେରେ ଦେଖିଲା ବେଳକୁ 15,000 ଦେଇଦେଇଛି। ଝିଅ ହଉଛି ଝିଅ ଟମାଣ୍ଡ ହଉଛି ତାଙ୍କ ନିଜ ଘର, ହାଇଟେକ୍ ମେଡିକାଲ କଲେଜ ଡେଣ୍ଟାଲ ସେ ପଢେ। ସେ ଯୋଉ ତଥ୍ୟଟା ମତେ ଜଣା ନାହିଁ ଠିକସେ, କାରଣ ଅକ୍ଷୟ ମତେ କେବେ କିଛି କହିନି, ଏଇ ସେ ତାର ଇଜ୍ଜତକୁ ବହୁତ ଜଗୁଥିଲା, ତାର ନେମ୍ ଫେମ୍ ଓଡ଼ିଶାର ସବୁଠୁ ହାଇଏଷ୍ଟ, ସେ ସବୁଠୁ ଭଲ ଡିଜେ, ତ ସେଥିପାଇଁ ସେ ଜଗୁଥିଲା, ତା ଇଜ୍ଜତକୁ ଜଗୁଥିଲା, ସେଇଟା ମତେ ସେଥିପାଇଁ କହିନଥିବ କି କଣ। ମୁଁ ଥାଇପାରେ ସେଟା ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ, ସେଟା ତା ଫୋନ ଆମେ ସବୁ ସବମିଟ୍ କରୁଛୁ ଥାନାରେ, ଯାହା ଡିଟେଲ ହେଇଥିବ ଆମେ ଜାଣିବା ଆଉ। ହଁ କାଲି ଆମେ 4ଟା ବେଳେ କଥା ହେଇଥିଲୁ, ମତେ କହୁଥିଲେ କି ମୋ ପାଇଁ ଗୋଟେ ସ୍କୁଟିଟେ ବୁଝିଦେ, କାରଣ ରଶ୍ମି ବହୁତ ହଇରାଣ କରୁଛି, ସେ ସ୍କୁଟିଟେ ବୁଝିଦେ, ସ୍କୁଟିଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ତାକୁ ଆମେ ଦେଇଦେଲେ ସେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ, ଆଉ ରଶ୍ମି ସହିତ ତାର ଟଚ୍ ବି ରହିବନି, ଆଉ ନହେଲେ ସେ ଝିଅ ଯିବା ଆସିବା କେମିତି କରିବ, ସେ ତା ବେଷ୍ଟ ଫ୍ରେଣ୍ଡ ସହିତ ଯିବା ଆସିବା କରୁଛି, ମୁଁ ସବୁବେଳେ ଟାଇମ୍ ଦେଇପାରୁନି, ମୁଁ ସବୁବେଳେ ସୋରେ ରହିଲି। ହଁ